ନାଇଁ ନାଇଁ ଆପଣ ଭୁଲ ମାଗିବାଟା ନାହିଁ, ଆପଣ ଏଇନେ ଇଏ ବୋଲି ଆଉ କିଏ ଆସୁଛନ୍ତି ଆପଣ ତାଙ୍କୁ ମିସ୍ବିହେଭ୍ କରୁଛନ୍ତି କରୁଥିବେ ନା ନାହିଁ ବୋଲି। ନାଇଁ ନାଇଁ ଆପଣ ଭାଇ ମୋ ଗୋଡ଼ ଧରନ୍ତୁ ଭାଇ, ଆପଣ ମୋ ଗୋଡ଼ ଧରିଲେ ମୋର କିଛି ଲାଭ ନାହିଁ ଭାଇ। ଭାଇ ଭାଇ ଶୁଣୁନାହାନ୍ତି ଭାଇ, ଆପଣ ଯେତେବେଳେ ଆମର ବସ୍ରେ ଆପଣ ଭୁଲ କାମ ପାଇଁ କରୁଛନ୍ତି, ଏଭଳିଆ କାମ ଆପଣ କରୁଛନ୍ତି କ'ଣ ପାଇଁ? ସଂଯମତର ସୀମା ସରହଦ ଭୁଲିଗଲେ ଡାକ୍ତର। ମହିଳାଙ୍କୁ ଅସଦାଚରଣ କରି ବନ୍ଧା ହେଲେ ଖୋର୍ଦ୍ଧାର ପୂର୍ବତନ ସିଡିଏମ୍। ଦେଖନ୍ତୁ ଏ ଭିଜୁଆଲ, ଆପଣଙ୍କ ଯଦି ଆପଣଙ୍କ ଝିଅକୁ ଯଦି ଆପଣ ଝିଅକୁ ଯଦି ବୋଉକୁ ଆପଣଙ୍କୁ ଯଦି ମୁଁ ଯଦି କ'ଣ ଖରାପ ବ୍ୟବହାର କରିଥାନ୍ତି ଆପଣ ସହିଥାନ୍ତେ ତ? ନାଇଁ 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 ହାତ ଧରିଲେ ଆଜ୍ଞା କିଛି ହେବନି ପୁରା କହିଲି ହେଲା। ଆପଣ ଏଇଠି ରୁହନ୍ତୁ, ଆସିବେ ନାଇଁ ନା ବୟସ ହେଲାଣି ବୋଲି କ'ଣ ଆପଣଙ୍କର ବୟସ ହେଲାଣି ବୋଲି କଥା ବୋଲି ତା'ହେଲେ କ'ଣ ଭୁଲ କଲା ପରେ କେମିତି କାକୁତି ମିନତି ହେଉଛନ୍ତି ଡାକ୍ତର ବୈଦ୍ୟନାଥ ନାୟକ। ଜଣ ଜଣ କରି ଗୋଡ଼ ଧରୁଛନ୍ତି, ମାଗୁଛନ୍ତି କ୍ଷମା। ଘଟଣା ଦିନ ସାମନ୍ତରାପୁରର ଜଣେ ଗର୍ଭବତୀ ଗର୍ଭ ଯନ୍ତ୍ରଣା ହେବାରୁ ଚିକିତ୍ସା ଲାଗି BDA କଲୋନୀ ସ୍ଥିତ ସ୍ତ୍ରୀ ଓ ପ୍ରସୂତି ଡାକ୍ତର ବୈଦ୍ୟନାଥଙ୍କ ଘରୋଇ କ୍ଲିନିକକୁ ଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ଚିକିତ୍ସାଳୟରେ ଅସଦାଚରଣ କରିଥିବା ନେଇ ଅଭିଯୋଗ କରିଛନ୍ତି ମହିଳା। କାଲି ଆମେ 10:30 ବେଳକୁ ଯାଇଥିଲୁ ରିପୋର୍ଟ ଦେଖିବାକୁ, ସେ ମୋ ସାଙ୍ଗରେ ମିଶିଲି। ଆପଣ ତାଙ୍କୁ କ'ଣ କହିଲେ? ସେ କ'ଣ ଆପଣଙ୍କୁ କହିଲେ? କ'ଣ ଆପଣ ତାଙ୍କୁ କହିଲେ ଏବଂ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ସେ ମୋତେ କହିଲେ ଆଉ ମୋ ରିପୋର୍ଟ ଦେଖିବା, ଫାର୍ଷ୍ଟ ଯାଇଥିଲି 11 ଚେକଅପ୍ ହେବ, ଚେକଅପ୍ ହେବ, ସେ ରିପୋର୍ଟ ଦେଲେ ବ୍ଲଡ଼୍ ଟେଷ୍ଟ କରିବାକୁ ଦେଇଥିଲେ, କାଲି ନେଇକି ରିପୋର୍ଟ ଦେଲି। ରିପୋର୍ଟ ଦେଲା ପୁଣି ସେ ମୋତେ କହିଲେ ଆଉ ଥରେ ଚେକଅପ୍ ହେବ। ମୁଁ ତ ଆଉ କହିଲି କ'ଣ ପ୍ରୋବ୍ଲେମ୍ ଥିବ ଚେକଅପ୍ ହେବାକୁ, ସେ ମୋ ସାଙ୍ଗରେ ମିଶି ଗଲେ। ସେଠିକି ମୋ ୱାଇଫ୍ ଜଣେ ଯାଇଥିଲେ ଦେଖା କରିବା ପାଇଁ, ଚେକଅପ୍ ଯାଇଥିଲେ, ତାଙ୍କୁ ଅସୁବିଧା ପାଇଁ ଖରାପ ବ୍ୟବହାର କରିକି ଆସିକି ବ୍ୟବହାର କରୁଛନ୍ତି। ଆଉ ନାସ୍ତି ସେ କେସ୍ଟା କମ୍ପ୍ଲେନ୍ ଦେବେନି ତାଙ୍କରେ, ଆଉ ସେ ଯେମିତି ଆଉ ନେକ୍ସଟ ଟାଇମ୍ ଆଉ ସେଠି ଆଉ କ୍ଲିନିକ୍ ନ କରନ୍ତୁ କି କାହାକୁ ଆଉ କିଛି ଖରାପ ବ୍ୟବହାର ଯେମିତି ତାକୁ ନ କରନ୍ତୁ। ମହିଳାଙ୍କ ଅଭିଯୋଗକୁ ଭିତ୍ତି କରି ଖୋର୍ଦ୍ଧା ଟାଉନ୍ ପୋଲିସ ଏକ ମାମଲା ରୁଜୁ କରି ସମ୍ପୃକ୍ତ ଡାକ୍ତରଙ୍କୁ ଗିରଫ କରିଛି। ନାଇଁ ଏଇ ଯେଉଁ ଅଭିଯୋଗଟି ଆସିଛି, ଏ ଅଭିଯୋଗଟି ସତ୍ୟ ଅଟେ। ଏଇ ଘଟଣା ହେଲା, ଜନୈକ ଭଦ୍ର ମହିଳା ତାଙ୍କର ଚିକିତ୍ସା ପାଇଁ ଘରୋଇ କ୍ଲିନିକ୍ କରିଥିବା ଡକ୍ଟର ବୈଦ୍ୟନାଥ ନାୟକଙ୍କର ଘରୋଇ କ୍ଲିନିକ୍କୁ ଯାଇଥିଲେ ଏବଂ ସିଏ ଯେତେବେଳେ ଚିକିତ୍ସା ପାଇଁ ଯାଇଥିଲେ ସେଠାରେ ସେ ଡକ୍ଟର ତାଙ୍କୁ ଅଶାଳୀନ ବ୍ୟବହାର କରିଛନ୍ତି, ଯେଉଁଥିପାଇଁ ସେ ଭଦ୍ରମହିଳାଙ୍କ ରିପୋର୍ଟକୁ ଭିତ୍ତି କରି ଆମର ଟାଉନ୍ ଥାନା ଖୋର୍ଦ୍ଧା ଟାଉନ୍ ଥାନା କେସ୍ ନମ୍ବର 203 354 354A 509 IPC କେସ୍ ରୁଜୁ କରାଯାଇଛି ଏବଂ ସେହି ସମ୍ପର୍କରେ ଆମେ ସେ ଡକ୍ଟରଙ୍କୁ ଗିରଫ କରିଛୁ ଏବଂ ସେ ଆଜି କୋର୍ଟ ଚାଲାଣ ହେବେ। ମହଙ୍ଗା ପଡ଼ିଲା ମହିଳାଙ୍କୁ ଦୁର୍ବ୍ୟବହାର, ଶେଷରେ ବନ୍ଧା ହେଲେ ଡାକ୍ତର। କେବଳ ଏହି ଗୋଟିଏ ମାମଲା ନୁହେଁ, ଏମିତି ଅନେକ ଆହୁରି ମାମଲା ଘଟିଥିବା ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ .in।